ସଭାପତି ଗ୍ୟାସ୍ ସିଲିଣ୍ଡର ସେବା ସମବାୟ ସମିତି ଆଜାଦିକି ଅମୃତ ମହୋତ୍ସବ ଅବସରରେ ଗ୍ୟାସ୍ ସିଲିଣ୍ଡର ସେବା ସମବାୟ ସମିତିର ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ। ବହୁ ବଳିଦାନର ମୂଲ୍ୟରେ ସ୍ୱାଧୀନତା ମିଳିଛି। ଆସନ୍ତୁ ସମସ୍ତେ ଆଗାମୀ ଅଗଷ୍ଟ 15 ତାରିଖ ଦିନ ଏକ ସମୃଦ୍ଧ ସେବା ସମବାୟ ସମିତି ଭାବେ ଗ୍ୟାସ୍ ସିଲିଣ୍ଡରକୁ ଗଢ଼ି ତୋଲିବାର ସଂକଳ୍ପ ଦେବା। ଜୟ ହିନ୍ଦ୍, ଭାରତ ମାତା କି ଜୟ।